ଜୟ ଜଗନ୍ନାଥ ପିଲାମାନେ ତୁମମାନଙ୍କୁ ଆଜିର ଏଇ ପ୍ରକୋଷ୍ଠ ମଧ୍ୟକୁ ସ୍ୱାଗତ। ଆମେ ଆମର ଏଇ ସଂସ୍କୃତ ଶିକ୍ଷାୟତନର ପ୍ରକୋଷ୍ଠ ମଧ୍ୟରେ ପୂର୍ବ ପିରିୟଡ଼ ମାନଙ୍କରେ ପ୍ରଥମ ଠାରୁ ଷଷ୍ଠୀ ବିଭକ୍ତି ପର୍ଯ୍ୟନ୍ତ ଆମେ ପଢ଼ି ସାରିଥିଲେ। ଆଜି ଆମେ ଅଧିକରଣ କାରକ ବା ସପ୍ତମ ବିଭକ୍ତି, ଯେଉଁ ବିଭକ୍ତିର ଚିହ୍ନ, ଯେଉଁ ସପ୍ତମ ବିଭକ୍ତିର ଚିହ୍ନ ରେ, ଠାରେ, ମାନଙ୍କ ଠାରେ, ଏହାକୁ ଆମେ ସଂସ୍କୃତରୁ ଓଡ଼ିଆ ସହଜରେ ଯେପରି ମନେ ରଖିପାରିବା ସେହିପରି ଭାବରେ ଆଜି ଅଧ୍ୟୟନ କରିବା। ତାହେଲେ ଚାଲ, ତାହେଲେ ରେ, ଠାରେ, ମାନଙ୍କ ଠାରେ କେଉଁ ବିଭକ୍ତିର ଚିହ୍ନ ଜାଣି ସାରିଲଣି ତୁମେ? ସପ୍ତମ ବିଭକ୍ତିର ଚିହ୍ନ। ଅଧିକରଣ କ'ଣ? ଅଧିକରଣ ଆମେ ସାଧାରଣ କ୍ରିୟାର ଆଧାରକୁ ଅଧିକରଣ କହୁ। ତାହେଲେ ଆହୁରି ଗୋଟେ କୋଶ୍ଚିନ୍ ଆସିପାରେ, କ୍ରିୟାର ଆଧାରକୁ ଆମେ କ'ଣ କହିବା? ତାହେଲେ କ୍ରିୟାର ଆଧାରକୁ ଆମେ ଅଧିକରଣ କହିବା। ତାହେଲେ ଚାଲ ଏଇଟିକୁ ଆମର ଏଇ ସଂସ୍କୃତ ଶିକ୍ଷାୟତନର ପ୍ରକୋଷ୍ଠ ମଧ୍ୟରେ ଆଜି ଭଲ ଭାବରେ ବୁଝି ନେବା, ପଢ଼ି ନେବା। ତାହେଲେ ପ୍ରଥମେ ଆଗ ଆମେ ଏତକ ମନେ ରଖିବା ଯେ କୋଉଠି କୋଉଠି ଆମର କ'ଣ ହବ, ସପ୍ତମ ବିଭକ୍ତି କୋଉଠି କୋଉଠି ହବ, ବୁଝିପାରିଲ? ଏକୁ ଆଗ ଆମେ ତୁମେ ମନେ ରଖିବ। କ'ଣ ମନେ ରଖିବ? ତୁମକୁ ମନେ ରଖିବାକୁ ହବ ମନେ ରଖିବ ଯେ ଆମର କ୍ରିୟାର ଆଧାର ହେଲା, କ୍ରିୟାର ଆଧାର ହେଉଛି ଅଧିକରଣ। ଆଧାର ମାନେ ମୁଖ୍ୟ, ମୂଳ। ଆମର ଅଧିକରଣ ତିନି ପ୍ରକାର, ସାଧାରଣତଃ ସ୍ଥାନାଧିକରଣ, କାଳାଧିକରଣ, ଆଉ ଗୋଟେ ହେଲା ବିଷୟାଧିକରଣ। ସ୍ଥାନ ଯୁକ୍ତ ଅଧିକରଣ ସ୍ଥାନାଧିକରଣ, କାଳ ଯୁକ୍ତ ଅଧିକରଣ କାଳାଧିକରଣ, ଆଉ ବିଷୟ ଯୁକ୍ତ ଅଧିକରଣ ବିଷୟାଧିକରଣ। ଆଉ କୋଉଠି ଆମର ସପ୍ତମ ବିଭକ୍ତି ହୁଏ ନା ନିମିତ୍ତ କର୍ମ ଯୋଗେ ସପ୍ତମ ବିଭକ୍ତି ହୁଏ। ଅବଚ୍ଛେଦ ଅର୍ଥରେ ମଧ୍ୟ ସପ୍ତମ ବିଭକ୍ତି ହୁଏ। ଅବଚ୍ଛେଦ ମାନେ ଶରୀରର କୌଣସି ଅଂଶକୁ ଯଦି ଅଲଗା କରିବାକୁ ପଡେ। ତାପରେ ଆମର ସ୍ୱାମୀ, ଈଶ୍ୱର, ଅଧିପତି, ସାକ୍ଷୀନ, ଏଇ ଶବ୍ଦ ଯୋଗରେ ଆମର ଷଷ୍ଠୀ ବିଭକ୍ତି ହୁଏ, ପୁଣି ସପ୍ତମ ବିଭକ୍ତି ମଧ୍ୟ ହୁଏ। ବୁଝିପାରିଲ? ତାପରେ କୌଣସି ଏକ କ୍ରିୟାର ସମାପ୍ତିରେ ଅନ୍ୟ କ୍ରିୟାର ଆରମ୍ଭ ହେଲେ ସେଠି ମଧ୍ୟ ସମାପ୍ତି କ୍ରିୟା ବା କର୍ତ୍ତାରେ ସପ୍ତମ ବିଭକ୍ତି ହୁଏ। ପୁଣି ଯୋଉଠି କୁଶଳ, ନିପୁଣ, ଦକ୍ଷ, ପଟୁ ଇତ୍ୟାଦି ଶବ୍ଦ ଥିବ ସେଠି ବି ସପ୍ତମ ବିଭକ୍ତି ହବ। ବିଶ୍ୱାସ, ସ୍ନେହ, ଅନୁରକ୍ତି, ବିରକ୍ତି ପ୍ରଭୃତି ଶବ୍ଦ ଥିଲେ ମଧ୍ୟ ସପ୍ତମ ବିଭକ୍ତି ହୁଏ। ଆଉ ସମ୍ଭବ୍ୟତେ, ଯୁଜ୍ୟତେ, ଉପପଦ୍ୟତେ, ଏଇ ସବୁ କ୍ରିୟା ଯୋଗେ ମଧ୍ୟ ସପ୍ତମ ବିଭକ୍ତି ହୁଏ। ବୁଝିପାରିଲ? ତାହେଲେ ତୁମେ ଏତକ କଥା ମନେ ରଖିବ। କ୍ରିୟାର ଆଧାର ଅଧିକରଣ, ଅଧିକରଣ ତିନି ପ୍ରକାର, ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ, ଆଉ ଏଇ ଯୋଗରେ ସପ୍ତମ ବିଭକ୍ତି ହୁଏ। ତାହେଲେ ଆମେ ଏଠି ଦେଖିଲ ପିଲାମାନେ, କୋଉଠି ତମେ ଚିହ୍ନି ପାରୁଛ ସପ୍ତମ ବିଭକ୍ତି କୋଉଠି କୋଉଠି ହେଇଛି? ଦେଖିଲ, ଶୈଳେ ଶୈଳେ ନ ମାଣିକ୍ୟମ୍, ମୌକ୍ତିକମ୍ ନ ଗଜେ ଗଜେ, ସାଧବ ନ ହିଁ ସର୍ବତ୍ର, ଚନ୍ଦନମ୍ ନ ବନେ ବନେ। ତାହେଲେ ଏଠି ଶୈଳେ ଶୈଳେ, ଗଜେ ଗଜେ, ବନେ ବନେ, ଏ ସପ୍ତମ ବିଭକ୍ତି ହେଇଛି। ସପ୍ତମ ବିଭକ୍ତି କେମିତି ହଉଛି ଚିହ୍ନ ଦେଖ, ଚିହ୍ନ ତାକୁ ହେଲା। ଏସବୁ ଶୈଳ, ଗଜ, ବନ ଏସବୁ ଅକାରାନ୍ତ ଶବ୍ଦ, ଅକାରାନ୍ତ ଶବ୍ଦରେ ସପ୍ତମ ବିଭକ୍ତି ହେଇଛି ଏଠି। ଏଠି ସେମିତି ଦେଖ, ମନ୍ତ୍ରେ, ତୀର୍ଥେ, ଦ୍ୱିଜେ, ଦେବେ, ଦୈବଜ୍ଞେ, ଭେଷଜେ, ଗୁରଉ, ଏସବୁ ସପ୍ତମ ବିଭକ୍ତି ହେଇଛି ହେଲା। ସେମିତି ଏଠି ଦେଖ, ତାହେଲେ ମନ୍ତ୍ରେ, ତୀର୍ଥେ, ଦ୍ୱିଜେ, ଦେବେ, ଦୈବଜ୍ଞେ, ଭେଷଜେ, ଗୁରଉ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ତାହେଲେ ଦେଖିଲ ସେଠି ସବୁ ସପ୍ତମ ବିଭକ୍ତି ହେଇଛି। ସେହିପରି ଆମେ ଦେଖିବା ବ୍ରହ୍ମଗ୍ନେ ଚ ସୁରାପେ ଚ ଚୌରେ, ଭଗ୍ନବ୍ରତେ ଷଠେ, ନିଷ୍ପତ୍ତି ବିହିତା ସଭିଃ, କୃତଜ୍ଞେ ନାସ୍ତି ନିଷ୍ପତ୍ତି। ତାହେଲେ ଏଠି କୋଉଠି କୋଉଠି ସପ୍ତମ ବିଭକ୍ତି ହେଇଛି? ଏଠି ଦେଖ, ବ୍ରହ୍ମଗ୍ନେ, ସୁରାପେ, ଚୌରେ, ଭଗ୍ନବ୍ରତେ ଆଉ କୃତଜ୍ଞେ, ଏସବୁ ସପ୍ତମ ବିଭକ୍ତି ହେଇଛି। ଚିହ୍ନ ସପ୍ତମ ବିଭକ୍ତି କୋଉଠି କୋଉଠି ହେଇଛି, ନ ଚିହ୍ନିଲେ କେମିତି ଆମେ ଜାଣିବା କୋଉଠି ସପ୍ତମ ବିଭକ୍ତି କରିବା? ସେମିତି ମାତୃବତ୍ ପରଦାରେଷୁ, ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ଆତ୍ମବତ୍ ସର୍ବଭୂତେଷୁ,
ଯହ ପଶ୍ୟତି ସହ ପଣ୍ଡିତଃ। ତାହେଲେ ଏଠି କୋଉଠି କୋଉଠି ହେଇଛି ଦେଖ ସପ୍ତମୀ, ପରଦାରେଷୁ, ପରଦ୍ରବ୍ୟେଷୁ, ସର୍ବଭୂତେଷୁ, ଏ ସବୁ ସପ୍ତମୀ ବିଭକ୍ତି ହେଇଛି। ଏବେ ଦେଖିଲ କେମିତି ସପ୍ତମୀ ବିଭକ୍ତି ହେଇଛି, ଆଉ ମନେ ରଖିଥିଲ ତ କୋଉଠି କୋଉଠି ସପ୍ତମୀ ବିଭକ୍ତି ହୁଏ। ଏବେ ଆମେ ଗୋଟି ଗୋଟିକି ଚାଲ ପଢିବା। ତାହେଲେ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ଆମେ ସାଧାରଣତଃ କ୍ରିୟାର ଆଧାରକୁ ଅଧିକରଣ କହୁ। ବୁଝିପାରିଲ, ଆମେ କାହାକୁ କହିବା ସପ୍ତମୀ ବିଭକ୍ତି, ନା କ୍ରିୟାର ଆଧାରକୁ ଆମେ ଅଧିକରଣ କହିବା। ବୁଝିପାରିଲ, ତାହେଲେ ଏଇ ଯୋଉ ଅଧିକରଣ କାରକ, କ୍ରିୟାର ଆଧାରକୁ ଆମେ ଅଧିକରଣ କହିଥାଉ। ଆଧାର ସାଧାରଣତଃ 3 ପ୍ରକାର, ଯେପରି ସ୍ଥାନାଧିକରଣ, କାଳାଧିକରଣ ଆଉ ବିଷୟାଧିକରଣ। ଆମେ ଆଗରୁ ପଢିଛେ ନାଇଁ। ତାହେଲେ ଗ୍ରାମ, ଗ୍ରାମ ଗୋଟେ ସ୍ଥାନକୁ ବୁଝେଇଲା, ତେଣୁ ସେଠି ସପ୍ତମୀ ବିଭକ୍ତି ହେଇଛି। ସେମିତି ଅଧର 10টাରେ ବା 12টাରେ ସେ କାଳାଧିକରଣ ସପ୍ତମୀ। ତାର ଗଣିତରେ ଭଲ ହୁଏ, ଗଣିତରେ ଏଟା ବିଷୟ, ତେଣୁ ବିଷୟାଧିକରଣ ସପ୍ତମୀ। ଏହିପରି କାଳ ସ୍ଥାନ ଆଉ ବିଷୟ ଭାବରେ ଅଧିକରଣ 3 ପ୍ରକାର ବା ଆଧାର 3 ପ୍ରକାର। ଏବେ ଦେଖ, କ୍ରିୟା ଦ୍ୱାରା ପରବର୍ତ୍ତୀ କାର୍ଯ୍ୟ, ଯେଉଁଠି ଭାବ ବା କ୍ରିୟା ଦ୍ୱାରା ପରବର୍ତ୍ତୀ କାର୍ଯ୍ୟର ସୂଚନା ମିଳେ, ସେହି ପୂର୍ବୋକ୍ତ ଭାବବାଚୀ ଶବ୍ଦର ସପ୍ତମୀ ବିଭକ୍ତି ହୋଇଥାଏ। ଯେମିତି ଶିକ୍ଷକେ ଆଗତେ ଛାତ୍ରାଃ ଉତ୍ତିଷ୍ଠନ୍ତି, ରାମେ ଗତେ ଦଶରଥଃ ମୃତଃ, ଅସୁରେଷୁ ପରାସ୍ତେଷୁ ସୁରାଃ ଆନନ୍ଦିତାଃ ଅଭବନ୍। ତାହେଲେ ଆକୁ କଣ କହନ୍ତି, ଭାବେ ସପ୍ତମୀ। ଯେଉଁ ଭାବ ବା କ୍ରିୟା ଦ୍ୱାରା ପରବର୍ତ୍ତୀ କାର୍ଯ୍ୟର ସୂଚନା ମିଳେ, ସେହି ପୂର୍ବୋକ୍ତ ଭାବବାଚୀ ଶବ୍ଦର ସପ୍ତମୀ ବିଭକ୍ତି ହୁଏ। ବୁଝିଲା, ଆକୁ କୁହନ୍ତି ଭାବେ ସପ୍ତମୀ। ଯେମିତି ଆମେ ଗୋଟେ ଭଲ ଜିନିଷ ଆମେ ପଢିଛେ, ସୂର୍ଯ୍ୟ ଉଦିତେ ପଦ୍ମଂ ବିକଶତି, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ବିକଶିତ ହୁଏ। ଏହା କଣ, ସୂର୍ଯ୍ୟଙ୍କ ସହିତ ପଦ୍ମର ଭାବ ବା ସମ୍ପର୍କ ରହୁଛି, ତେଣୁ ସେଠି ସପ୍ତମୀ ବିଭକ୍ତି ହଉଛି। ବୁଝିହେଲା। ଆଉ ଗୋଟେ ତମେ ପଢିଥିଲ ଅବଚ୍ଛେଦ ସପ୍ତମୀ। ଦେଖ, ନିମିତ୍ତ ବା ଫଳର ଯଦି ଅବୟବ ଅବୟବୀ ସମ୍ବନ୍ଧ ବା ଅଙ୍ଗାଙ୍ଗୀ ସମ୍ବନ୍ଧ ଯୋଗ ହୋଇଥାଏ, ସେହି ନିମିତ୍ତ ବା ଫଳକୁ ବୁଝାଉଥିବା ଶବ୍ଦର ସପ୍ତମୀ ବିଭକ୍ତି ହୁଏ। ଯଥା ଚର୍ମଣି ଦୀପିନମ୍ ହନ୍ତି, ଚମଡ଼ା ପାଇଁ ହାତୀମାନଙ୍କୁ ମରାଯାଏ। ଦନ୍ତୟୋଃ ହନ୍ତି କୁଞ୍ଜରମ୍, ଦାନ୍ତ ପାଇଁ ହାତୀକି ବି ମରାଯାଏ, କୁଞ୍ଜରମ୍। ସେମିତି ରାଜା ଯଶସେ ବ୍ୟାଘ୍ରମ ହନ୍ତି, ଯଶସେ ସପ୍ତମୀ ବିଭକ୍ତି ହେଇଛି। ବ୍ୟାଘ୍ରମ, ରାଜା ଯଶ ପାଇଁ ବା କୀର୍ତ୍ତି ପାଇଁ ବାଘକୁ ମାରୁଛନ୍ତି। ତାହେଲେ ଏଠି କଣ କୁହାହେଲା, ନା ଅବୟବ ସମ୍ବନ୍ଧୀ ବା ଅଙ୍ଗାଙ୍ଗୀ ସମ୍ବନ୍ଧ ଯୋଗେ ବା ନିମିତ୍ତ କ୍ରିୟା ଯୋଗେ ଆକୁ କହନ୍ତି ସପ୍ତମୀ ବିଭକ୍ତି। ଚମଡ଼ା ପାଇଁ ହାତୀକୁ ମରାଯାଏ, ଆଉ ଦାନ୍ତ ପାଇଁ ହାତୀକୁ ମରାଯାଏ, ଏସବୁ ନିମିତ୍ତାର୍ଥରେ କଣ ହେଇଛି, ସପ୍ତମୀ ବିଭକ୍ତି ହେଇଛି। ଯୋଉଠି ଅବୟବ କହନ୍ତି ଅବୟବୀ ଅବଚ୍ଛେଦେ। ସେହିପରି ଯଦି ଶରୀରର କୌଣସି ଅଂଶକୁ ପୃଥକ ଭାବରେ ଗ୍ରହଣ କରିବାକୁ ବୁଝାଯାଏ, ତାହେଲେ ସେଠି ମଧ୍ୟ ଅଂଶବାଚକ ଶବ୍ଦର ଦ୍ୱିତୀୟ ନ ହୋଇ ସପ୍ତମୀ ବିଭକ୍ତି ହୁଏ। ଯଥା ଅନ୍ଧମ୍ କରେ ଧୃତ୍ୱା ନୟ, ଆମେ କହୁଛେ ଅନ୍ଧକୁ ହାତରେ ଧରି ନିଅ, କିନ୍ତୁ ଏଠି କଣ ହେଇଯିବ, ଯଦି ଶରୀରର କୌଣସି ଅଂଶକୁ ପୃଥକ ଭାବରେ ଗ୍ରହଣ କରିବା ବୁଝାଉଛି, ତାହେଲେ ସେଠି ସେଇ ଅଂଶବାଚକ ଶବ୍ଦର ଦ୍ୱିତୀୟ ନ ହେଇକି କଣ ହବ, ସପ୍ତମୀ ବିଭକ୍ତି ହବ। ସେମିତି କମପି ମସ୍ତକେ ମା ତାଡ଼ାୟ, କାହାର ମୁଣ୍ଡକୁ ମାର ନାହିଁ, ଆମେ ଦ୍ୱିତୀୟ ବିଭକ୍ତି କରିଥାନ୍ତେ, କିନ୍ତୁ ଏଇ ନିୟମ ଅନୁସାରେ ଏଠି ସପ୍ତମୀ ବିଭକ୍ତି ହବ। ହେଲା, ତାହେଲେ ଶରୀରର କୌଣସି ଅବଚ୍ଛେଦକୁ ଯଦି ଅଲଗା କରିବାକୁ ଆମେ ଚାହିଁବା, ନବାକୁ ଚାହିଁବା ଧରିକି, ତାହେଲେ ସେଠି ସପ୍ତମୀ ବିଭକ୍ତି ହବ। ଏହାକୁ ଅବଚ୍ଛେଦ ସପ୍ତମୀ କହନ୍ତି। ହେଲା, ଏହାକୁ ଅବଚ୍ଛେଦ ସପ୍ତମୀ କହନ୍ତି। ବୁଝିହେଲା ଏଥର। ସେହିପରି ଆମେ ପଢିବା ନିର୍ଦ୍ଧାରଣୀ ସପ୍ତମୀ। ଆମେ ପଢିଥିଲେ ନିର୍ଦ୍ଧାରଣୀ ସପ୍ତମୀ ଷଷ୍ଠୀ ମଧ୍ୟ ହୁଏ। ହେଲା, ଯେମିତି ଗବାମ୍ ଗୋଷୁ ସ୍ୱାମୀ, ମାନେ ଏଇଟା ଷଷ୍ଠୀ ବିଭକ୍ତି ହେଇଛି, ଏଇଟା ସପ୍ତମୀ ବିଭକ୍ତି ହେଇଛି। ଗାଈ ମାନଙ୍କର ବା ଗାଈ ମାନଙ୍କ ମଧ୍ୟରେ କୃଷ୍ଣା ସ୍ୱାମୀ, ମାନେ କଳା ଗାଈଟି ସ୍ୱାମୀ। ନରାଣାମ୍ ବା ନରେଷୁ ଈଶ୍ୱର ଅଧିପତି, ତାହେଲେ ଏଠି ନରମାନଙ୍କ ଭିତରେ ନରମାନଙ୍କର ବା ନରମାନଙ୍କ ମଧ୍ୟରେ ଈଶ୍ୱର ଅଧିପତି। ଏହିପରି ତାହେଲେ ମାନେ ଏଠି ସପ୍ତମୀ ହଉଛି ଆଉ ଷଷ୍ଠୀ ମଧ୍ୟ ହଉଛି। କୁଳସ୍ୟ କୂଳେ ଦାୟାଦଃ, ସିଏ କୂଳର ଦାୟାଦ ବା କୂଳେ ଦାୟାଦ,
ତେଣୁ ଏଠି ସପ୍ତମୀ ବିଭକ୍ତି ହଉଛି। ବୁଝିହେଲା? ଆକୁ କହିବା ନିର୍ଦ୍ଧାରଣେ ସପ୍ତମୀ। ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବି ହୁଏ, ନିର୍ଦ୍ଧାରଣ ଅର୍ଥରେ ସପ୍ତମୀ ବି ହୁଏ। ଆଉ ଆମେ ଜାଣିଛେ ଈଶ୍ୱର, ସ୍ୱାମୀ, ଅଧିପତି, ସାକ୍ଷୀ, ପ୍ରତୀକ, ଜାୟଦ ଇତ୍ୟାଦି ଯୋଗରେ ଷଷ୍ଠୀ ଆଉ ସପ୍ତମୀ ବିଭକ୍ତି ହେଇଥାଏ। ବୁଝିପାରିଲ? ତାହେଲେ ଏଇଟା ଗୋଟେ ନିୟମ ହେଲା। ତାହେଲେ ଆଉ ଗୋଟେ ହେଲା ଶ୍ରୀକୃଷ୍ଣ ବଂଶୀବାଦନେ କୁଶଳ। ତାହେଲେ ଆମେ ଏଠି ପଢିବା ଏଇ ଯୋଉ କୁଶଳ, ଦକ୍ଷ, ନିପୁଣା, ପ୍ରବୀଣା ଏଇ ସବୁ ଶବ୍ଦ ଯୋଗରେ କଣ ହବ? ଆମର ଷଷ୍ଠୀ ସପ୍ତମୀ ବିଭକ୍ତି ହବ। ହେଲା? ସହ କ୍ରୀଡ଼ାସୁ କୁଶଳ, ସହ କ୍ରୀଡ଼ାୟାମ କୁଶଳ ମଧ୍ୟ ହବ। ତାହେଲେ କୁଶଳ, ନିପୁଣ, ପ୍ରବୀଣ ଏଇସବୁ ଶବ୍ଦ ଯୋଗରେ କଣ ସପ୍ତମୀ ବିଭକ୍ତି ହେଲା। ବୁଝିପାରିଲ ପିଲାମାନେ? ତାହେଲେ ସପ୍ତମୀ ବିଭକ୍ତି ଏଇ ଜାଗାରେ ଆମର ହୁଏ। ତାକୁ ଭଲକି ମନ ଦେଇକି ପଢ, ତାହେଲେ ତୁମେ ବୁଝିଯିବ। ମୁଁ ଭାବୁଛି ଭଲ ଭାବରେ ତୁମର ହେଇଗଲା। ହେଲା? ତାହେଲେ ଆଜି ପାଇଁ ଆମେ ଏଇଠି ରଖିବା। ପୁଣି ଆଉ ଗୋଟେ ନୂତନ ବିଷୟ ନେଇକି ପୁଣି ଆଗାମୀ କ୍ଲାସରେ ଆମେ ଏକତ୍ରିତ ହେବା। ଆଜି ପାଇଁ ସମସ୍ତଙ୍କୁ ଏଇଠି ରହିବାକୁ ହିଁ ପଡ଼ିବ। ତାହେଲେ ଚାଲ